ରବିବାର ସନ୍ଧ୍ୟା 7ଟା ହେବ। ଛୁଟି ଦିନ ସହ ଭାରତର ମ୍ୟାଚ୍ ଥିବାରୁ ଟ୍ରେନର ଛୁକ୍ ଛୁକ୍ ଶବ୍ଦରେ ସମସ୍ତେ ମୋବାଇଲରେ ବ୍ୟସ୍ତ ଥିଲେ। ହେଲେ ଏତିକି ବେଳେ ଶୁଭିଥିଲା ଭୟଙ୍କର ଶବ୍ଦ। ଚାହୁ ଚାହୁ ଗୋଟିଏ ବଗି ଉପରେ ଚଢ଼ି ଯାଇଥିଲା ଆଉ ଗୋଟିଏ ବଗି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାତ୍ର କେଇ ମୁହୂର୍ତ୍ତରେ ଚାଲିଗଲା 14 ଜୀବନ। ବାହନଗା ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ସମାନ ଘଟଣା ଦୋହରାଇଲା ଆଲମଣ୍ଡା କଟକପଲ୍ଲୀ ରେଳ ଦୁର୍ଘଟଣା। ସେଦିନ ବି ସନ୍ଧ୍ୟା 7ଟା ବେଳକୁ ଦୁର୍ଘଟଣା ହୋଇଥିଲା ଆଉ ଏବେ ବି ସେହି ସନ୍ଧ୍ୟା 7ଟାରେ ହେଲା ବଡ଼ ଦୁର୍ଘଟଣା। ଆଉ କ୍ଷିପ୍ର ଗତିରେ ଏହି ଖବର ବ୍ୟାପିଗଲା ପୁରା ଦେଶରେ। ଯିଏ ଯିଏ ଏହି ଟ୍ରେନ୍ରେ ଯାତ୍ରା କରୁଥିଲେ ଏବେ ତାଙ୍କ ପରିବାର ଲୋକଙ୍କ ଷ୍ଟେସନ ଓ ମେଡିକାଲକୁ ସୁଅ ଛୁଟିଛି। ହେଲେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ନଜର ପକାନ୍ତୁ ଦେଶର କିଛି ବଡ଼ ରେଳ ଦୁର୍ଘଟଣା ଉପରେ। 1981 ମସିହା ଜୁନ୍ ମାସ ଏ ମସିହାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ଦେଶର ସବୁଠୁ ବଡ଼। ବିହାରର ବାଗମତୀ ନଈ ଉପରେ ଯାଉଥିବା ବେଳେ ନଈ ଭିତରକୁ ଖସି ପଡ଼ିଥିଲା ଟ୍ରେନ୍ର 7ଟି ବଗି। ପାଖାପାଖି 800 ଲୋକଙ୍କ ଜୀବନ ଯାଇଥିଲା। ଏହାକୁ କୁହାଯାଏ ବିଶ୍ୱର ଦ୍ୱିତୀୟ ବଡ଼ ଟ୍ରେନ୍ ଦୁର୍ଘଟଣା। 1988 ମସିହା ଜୁଲାଇ ମାସ କେରଳର ଅସ୍ତମରି ହ୍ରଦର ଉପରେ ପେରୁମନ୍ ବ୍ରିଜ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇଥିଲା। 10ରୁ ଉର୍ଦ୍ଧ ବଗି ହ୍ରଦରେ ପଡ଼ିଯିବାରୁ 106 ଜଣଙ୍କର ମୃତ୍ୟୁ ହୋଇଥିଲା। 1995 ମସିହା ଅଗଷ୍ଟ ମାସ ଦିଲ୍ଲୀ ପାଖରେ ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବାରୁ 350 ଲୋକଙ୍କର ଜୀବନ ଯାଇଥିଲା। ଗାଈକି ଧକ୍କା ଦେଇ ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଅନ୍ୟ ଟ୍ରେନ୍ ପଛ ଆଡ଼ୁ ଆସି ଧକ୍କା ଦେଇଥିଲା। 1999 ମସିହା ଅଗଷ୍ଟ ମାସ ପଡ଼ୋଶୀ ପଶ୍ଚିମବଙ୍ଗର ଗାଇସାଲ ଷ୍ଟେସନରେ ଦୁଇଟି ଟ୍ରେନ୍ ପରସ୍ପର ଭିତରେ ଧକ୍କା ହୋଇଥିଲା। ସିଗ୍ନାଲ ତ୍ରୁଟି ଲାଗି ହୋଇଥିବା ଦୁର୍ଘଟଣାରେ ପାଖାପାଖି 285 ଲୋକଙ୍କର ମୃତ୍ୟୁ ହୋଇଥିଲା। 2005 ମସିହା ଅକ୍ଟୋବର ମାସ ଆନ୍ଧ୍ରର ବେଲୁଗଣ୍ଡାରେ ଏକ ଯାତ୍ରୀବାହୀ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ 77 ଜଣଙ୍କର ମୃତ୍ୟୁ ହୋଇଥିଲା। 2009 ମସିହା ଫେବୃଆରୀ ମାସ ଓଡ଼ିଶାର ଯାଜପୁର ରୋଡ଼ରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ବି ହୋଇଥିଲେ। 2011 ମସିହା ଜୁଲାଇ ମାସ ଫତେପୁର ନିକଟରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। 2012 ମସିହା ମେ ମାସ ଆନ୍ଧ୍ରପ୍ରଦେଶରେ ଏକ କାର୍ଗୋ ଓ ଯାତ୍ରୀବାହୀ ହୁବଲି ବାଙ୍ଗାଲୋର ହାମ୍ପି ଏକ୍ସପ୍ରେସ୍ ଭିତରେ ମୁହାଁମୁହିଁ ଧକ୍କା ଯୋଗୁଁ 25 ଜଣ ପ୍ରାଣ ହରାଇଥିଲେ। 43 ଜଣ ଆହତ ବି ହୋଇଥିଲେ। 2014 ମସିହା ମେ ମାସ ଉତ୍ତରପ୍ରଦେଶର ସନ୍ତ କବୀର ନଗର ଅଞ୍ଚଳରେ ଗୋରଖଧାମ ଏକ୍ସପ୍ରେସ୍ ଗୋରଖପୁର ଅଭିମୁଖେ ବାହାରିଥିବା ବେଳେ ଖଲିଦାବାଦ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଥିଲେ। 2026 ମସିହା ନଭେମ୍ବର ମାସ ଉତ୍ତରପ୍ରଦେଶର ଇନ୍ଦୋର ପାଟନା ଏକ୍ସପ୍ରେସ୍ କାନପୁର ସ୍ଥିତ ପୋଖରା ନିକଟରେ ଲାଇନଚ୍ୟୁତ ହୋଇଥିଲା, ଯେଉଁଥିରେ 146 ଜଣଙ୍କର ପାଖାପାଖି ପ୍ରାଣ ଯାଇଥିଲା। 2017 ମସିହା ଜାନୁଆରୀ ମାସ ଜାନୁଆରୀରେ ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁରଠାରୁ ଭୁବନେଶ୍ୱର ଯାଉଥିବା ବେଳେ ବିଜୟନଗରମ୍ ପାଖରେ ଲାଇନଚ୍ୟୁତ ହୋଇଥିଲା। ପାଖାପାଖି 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ପୁଣି ଥରେ ସେହି ମାସ ପୁରୀ ହରିଦ୍ୱାର ଏକ୍ସପ୍ରେସ୍ ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍ ମୁଜାଫରନଗର ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏଥିରେ 23 ଜଣଙ୍କର ମୃତ୍ୟୁ ହେଲା। 2018 ମସିହା ଅକ୍ଟୋବର ମାସ ଅମୃତସରରେ ଏକ ଯାତ୍ରୀବାହୀ ଟ୍ରେନ୍ ଦଶହରା ଉତ୍ସବ ଦେଖିବା ଲାଗି ଟ୍ରାକ୍ ଉପରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ହଠାତ୍ ଚଢ଼ିଯାଇଥିଲା। ଏଥିରେ 69 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 57 ଜଣ ଆହତ ହୋଇଥିଲେ। 2023 ଜୁନ୍ ମାସ ଓଡ଼ିଶାର ବାଲେଶ୍ୱର ବାହାରଙ୍କ ପାଖରେ କରମଣ୍ଡଳ ଟ୍ରେନ୍ ସିଗ୍ନାଲ ତ୍ରୁଟି ଲାଗି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ମାଲବାହୀ ଗାଡ଼ି ଓ ଯଶବନ୍ତପୁର ହାଓଡ଼ା ଟ୍ରେନ୍ ସହ ଧକ୍କା ଖାଇଥିଲା, ଯେଉଁଥିରେ 295 ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନେକ ସମୟରେ ଭାରତରେ ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ହେଲେ ବାରମ୍ବାର ଏତେ ବଡ଼ ଦୁର୍ଘଟଣା ହେଉଥିବାରୁ ଏବେ ଚିନ୍ତାରେ ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।